ହଉ ନିଜେ ରଖିଦେ ଖାଲି ରୋଡ଼ ମାର କିଛି ଆଇଲା ରେ ଆଇଲା ମାର ନା ସେ ବତା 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 ଧରିବ ହେନ୍ତି ନାଇଁ ହେନ୍ତି ନାଇଁ ହଁ ଧର ସେ ସାମନା ସାମନି ଧର ସମାନ ଧରନୁ ଆରେ ସମାନ ଧର ରଖ ଧର এই হোল সেই হোল କହିଦିଅ ମୁଁ କହିଦିଅ আরে এইটা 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 ହଁ ସମାନ ଧର ହଁ ବାସ୍ মার ଦିଆ ଦେ ବାଛି ମାଛି হ্যাঁ ଚାଉଳ ପନିପରିବା ଡାଲି ସବୁ ମିଳୁଛି হ্যাঁ হ্যাঁ ଯଦି ମିଳୁଛି ତା ଦେହରେ କିଲିକିଆ କି ଅଧା କିଲିକିଆ କି ପାଇକିଆ କ'ଣ ବିକ୍ରି ହେଉଛି 200 ଗ୍ରାମ 100 ଗ୍ରାମ ଖାଲି ଛୋଟିଆ ଯଦି ବିକ୍ରି ଦେଖିବା ସେ ଖାଦ୍ୟଟା ଖାଉଛି କି ନାହିଁ ଯଦି ଲୁହାଟା ରଖିଦେ ଲୁହାଟା ରଖିଦେ ଖାଦ୍ୟ ମିଳୁଛି ସବୁ ପ୍ରକାର ଚାଉଳ ପନିପରିବା ଡାଲି ସବୁ ମିଳୁଛି হ্যাঁ হ্যাঁ ଯଦି ହଉ ନିଜେ ରଖିଦେ ଖାଲି ରୋଡ଼ ମାର କିଛି